ହ୍ୟାଲୋ ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଥିବ ଆଉ ନିଜ ପଢ଼ାପଢ଼ିକୁ କଣ୍ଟିନ୍ୟୁ ରଖିଥିବ ବୋଲି ଭାବୁଛି। ତ ପିଲାମାନେ, ଆମେ ଇତିହାସ ବହିର ପ୍ରଥମ ପାଠର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯୋଉଟାକି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ଆମେ ପାର୍ଟ 1ରେ କିଛି ପଢ଼ିଥିଲେ, ଯେଉଁଠିକି ଆମେ କ'ଣ କ'ଣ ପଢ଼ିଥିଲେ? ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା, ସେ କେବେ ବିବାହ କରିଥିଲେ, ସେ କେବେ ଆଇନଗତ ଶିକ୍ଷାଗତ ହାସଲ କରିବା ପାଇଁ ବାହାରକୁ ଯାଇଥିଲେ, ପୁଣି କେବେ ଭାରତକୁ ଫେରିଥିଲେ, କାହା ଅନୁରୋଧ କ୍ରମରେ ସେ ଦକ୍ଷିଣ ଆଫ୍ରିକା ଯାଇକି 21 ବର୍ଷ ଯୋଉ ରହିକି ସେଠାରେ କ'ଣ କ'ଣ ସବୁ କରିଥିଲେ, ଆଉ ତାପରେ ଆମେ ସେ କେବେ ଭାରତକୁ ଫେରିଥିଲେ। ତ ଏ ସବୁ ବିଷୟରେ ଆମେ ପାର୍ଟ 1ରେ ପଢ଼ି ସାରିଛେ। ଓକେ, ପାର୍ଟ 1ରେ ଆମେ ବର୍ତ୍ତମାନ ସବୁ ଏସବୁ ପଢ଼ି ସାରିଛେ ଆଉ ବଢ଼ିଆ ସେ ବୁଝି ଯାଇଛେ ମଧ୍ୟ। ଯେ ବୁଝିନ, ଯେ ଦେଖିନ ପିଲେ, ଥରେ ଯାଇକି ଦେଖିଦିଅ, ତମକୁ ପୁରାପୁରି ମନେ ରହିଯିବ। କାହିଁକି ନା ଇତିହାସ କିଛି କଷ୍ଟ ପାଠ ନୁହଁ ଯେ ଥରେ ତମେ ତାକୁ ଗପ ଭଳିଆ ପଢ଼ିଦବ ନା, ଏ ଜିନିଷ ମନେ ରହିଯିବ, ଏହାକୁ ଘୋଷିବାକୁ ପଡ଼ିବ ନାହିଁ। ଓକେ, ତାହେଲେ ଆମେ ଏବେଠୁ କ'ଣ କରିବା? ମାନେ ଏଇ ଭିଡ଼ିଓରେ ଆମେ ଏଇ ପାର୍ଟରେ କ'ଣ କରିବା ପିଲାମାନେ? ଯୋଉ ଗାନ୍ଧିଜୀ ଭାରତକୁ ଆସିଗଲେ 1915 ଜାନୁଆରୀ 9 ତାରିଖ ଯୋଉ ଫେରିକି ପଳେଇ ଆସିଥିଲେ, ତା ବାଦେ ସେ ଆସିକି କ'ଣ କ'ଣ ସବୁ ଭାରତରେ କରିଥିଲେ, ତା ଭିତରୁ କ'ଣ କ'ଣ ହେଇଥିଲା, ଏସବୁ ଜିନିଷ ଆମେ ବର୍ତ୍ତମାନ ପଢିବା। ଓକେ, ତ ପ୍ରଥମେ ଦେଖ ପିଲେ, ସେ କ'ଣ ଦେଇଛି? ତ ଗାନ୍ଧିଜୀ ଯୋଉ ଭାରତକୁ ଆସିଥିଲେ କ'ଣ କ'ଣ କରିଥିଲେ? ତ ପ୍ରଥମେ ଆମେ ପଢିବା ପିଲେ ଚମ୍ପାରଣ ଆନ୍ଦୋଳନ ବିଷୟରେ। କାହିଁକି ଦେଖ, ତ ଭାରତରେ ଗାନ୍ଧିଜୀ ଦ୍ୱାରା ହେଇଥିବା ପ୍ରଥମ ଆନ୍ଦୋଳନ ଥିଲା ପିଲେ ଚମ୍ପାରଣ ଆନ୍ଦୋଳନ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଲା। ଯୋଉ ଭାରତ ଆସିଥିଲେ ତା ଭିତରେ ଆନ୍ଦୋଳନ କରିଥିଲେ ଗାନ୍ଧିଜୀ। ତ ପ୍ରଥମେ କୋଉ ଆନ୍ଦୋଳନ କରିଥିଲେ? ଫାର୍ଷ୍ଟ ଆନ୍ଦୋଳନ ତମେ କହିପାରିବ ସେ ଥିଲା ଚମ୍ପାରଣ ଆନ୍ଦୋଳନ। କୋଉଠି ହେଇଥିଲା, କାହିଁକି ହେଇଥିଲା, କେତେବେଳେ ହେଇଥିଲା, ଚାଲ ଦେଖିବା ପିଲେ। ଏଇଟା ବିହାର ରାଜ୍ୟର ହେଲା ଚମ୍ପାରଣ ଜିଲ୍ଲାରେ ହେଇଥିଲା ଏଇ ଆନ୍ଦୋଳନ। କୋଉଟା? ଚମ୍ପାରଣ ଆନ୍ଦୋଳନ। କାହିଁକି ହେଇଥିଲା ନା ସେଠାକାର ଯୋଉ ଚାଷୀମାନଙ୍କୁ ଜମିର 20 ଭାଗରୁ, ହେଲା ମନେ ରଖ, ଜମିର କୁଆଡ଼େ ଗଲା, ଜମିର 20 ଭାଗରୁ 3 ଭାଗରେ ସିନା ଚାଷୀମାନଙ୍କୁ କୁହାହଉଥିଲା ତମେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ। କୋଉମାନେ କରୁଥିଲେ ନା ସେଠିର ଯୋଉ ବୃକ୍ଷରୋପଣକାରୀ, ଇଂରେଜ ବୃକ୍ଷରୋପଣକାରୀ ମାନେ କହୁଥିଲେ ତମେ ଏଇ ଗଛ ଲଗେଇବା ପାଇଁ ବାଧ୍ୟ, ଆଉ ଯେତେବେଳେ ସେ ବଡ ହେଇଯିବ ଆମେ ଯେତେ ଟଙ୍କାରେ କହିବୁ ତମେ ସେତିକି ଟଙ୍କାରେ ଆମକୁ ବିକ୍ରି କରିବ। ବୁଝ କଥାଟାକୁ, କଣ ସେ କହୁଥିଲେ? ଯୋଉ ଚମ୍ପାରଣ ଜିଲ୍ଲାରେ କଣ ହଉଥିଲା? ଭାବ ଗୋଟେ କୃଷକର 20 ଭାଗ ଜମି ଅଛି, ଭାବ ସେଥିରୁ ସେମାନେ କହୁଥିଲେ ତମେ 3 ଭାଗ ଜମିରେ ତମେ ଏଇ ଗଛ ଲଗେଇବା ପାଇଁ ବାଧ୍ୟ। କାହିଁକି ନା ଏଇଟା ଗୋଟେ ପିଲେ ନୀଳ ରଙ୍ଗର ଗଛ ଥିଲା, ମାନେ ନୀଳ ଗଛ ମାନେ ବୁଝ ଏଥିରୁ କଣ, ଏଇଥିରୁ ନା ନୀଳ ରଙ୍ଗ ବାହାର କରାହଉଥିଲା। କି ରଙ୍ଗ? ନୀଳ ରଙ୍ଗ। ଏଇ ନୀଳ ରଙ୍ଗକୁ ନେଇକି ଜିନ୍ସ କପଡ଼ା ଯୋଉ ପିନ୍ଧୁନାହାନ୍ତି କି, ସେଥିରେ ତାଙ୍କେ ବ୍ୟବହାର କରୁଥିଲେ। କୋଉମାନେ? ଇଂରେଜ ମାନେ। ହେଲା, ତ ସେ ଟାଇମରେ ଚାହିଦା ବେଶୀ ଥିଲା, ତ ତେଣୁ ଏମାନେ ବାଧ୍ୟ କରୁଥିଲେ କି ଯିଏ ବି ଚାଷୀ ଅଛନ୍ତି ସମସ୍ତେ 3 ଭାଗରେ ଏଇ ଚାଷ କରିବେ, ଆଉ ଆମେ ଯେତେ ଟଙ୍କାରେ କହିବୁ ଆମକୁ ସେତେ ଟଙ୍କାରେ ବିକିବେ। ଓକେ, ଏହାକୁ କଣ କୁହାଗଲା? 3 କାଠିଆ ବ୍ୟବସ୍ଥା କୁହାଗଲା। କାହିଁକି ନା 20 ଭାଗରୁ 3 ଭାଗରେ ସେମାନେ ଯେହେତୁ କଲେ, ତେଣୁ 3 କାଠିଆ ବ୍ୟବସ୍ଥା କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ପିଲେ ନୀଳର ଚାହିଦା କମିଗଲା। ମନେ ରଖ, ଯେତେବେଳେ ନୀଳର ଚାହିଦା ଅଧିକ ଥିଲା ଇଂରେଜ ମାନେ କହିଲେ କି କଣ, ତମେ ନୀଳ ଚାଷ କର, ଆମେ ଯେତେ ଟଙ୍କା କହୁଛୁ ବିକ, ଆଉ ଆଙ୍କୁ ଫାଇଦା ବି ହଉଥିଲା, ପଇସା ବି ମିଳୁଥିଲା। କିନ୍ତୁ ପିଲେ ନୀଳ ଚାଷ ଯେତେବେଳେ କମ, ମାନେ ଚାହିଦା କମିଗଲା, ଆଉ ତାକୁ ଏତେ ଦରକାର ପଡ଼ିଲା ନାହିଁ ତାର, ତ ଏମାନେ କଣ କରିବେ? ଆଉ ତାକୁ ତ ବାଧ୍ୟତାମୂଳକ କରିବେନି। ତ ନୀଳ ଚାଷକୁ ଆଉ ବାଧ୍ୟତାମୂଳକ କଲେନି, କିନ୍ତୁ ତାଙ୍କୁ ତ ପଇସା ଦରକାର, ତାଙ୍କୁ ଫାଇଦା ଦରକାର। ତ ଆଙ୍କେ କଣ କଲେ? ଜମିର ଭଡା, ସେ କୃଷକ ମାନଙ୍କ ଯୋଉ ଜମି ଥିଲା ତାର ଭଡା ବଢେଇ ଦେଲେ, ଆଉ ଅନେକ ବେଆଇନ ଟିକସ ଆଦାୟ କଲେ। ମନେ ରଖ, ଯେତେବେଳେ ତାର ଚାହିଦାଟା କମିଗଲା, ତାଙ୍କୁ ଆଉ ଜରୁରୀ ପଡିଲା ନାହିଁ ସେ ନୀଳ ଗଛ, ତ ଏମାନେ କଣ କଲେ? ସେ ଗଛକୁ ତ ଲଗେଇବା ପାଇଁ ବାଧ୍ୟ କଲେନି, ସେମାନେ ଜମିର ଟ୍ୟାକ୍ସ ବଢେଇ ଦେଲେ। ଜମି ପାଇଁ ମାନେ ଯାହାର ଯେତିକି ଜମି ଥିଲା ପିଲା, ଏ ପିଲାମାନେ, ତ ସେଥିରୁ ସେମାନେ ଟ୍ୟାକ୍ସ ନଉଥିଲେ କି ଯାହାର ଯେତିକି ଜମି ଅଛି ସେ ପରିମାଣରେ ଏତିକି ଟ୍ୟାକ୍ସ ତମେ ସରକାରକୁ ଦବ, ତାର ସେଟା ବଢେଇ ଦେଲେ, ଆଉ ବେଆଇନ ଟିକସ ସବୁ ଆଦାୟ କଲେ। ଆଉ ଯୋଉ ଚାଷୀ ଏହା ବିରୁଦ୍ଧରେ ପ୍ରତିବାଦ କଲା ତାଙ୍କ ଉପରେ ଅତ୍ୟାଚାର କଲେ, ତାକୁ ଶୋଷଣ କଲେ। ଯୋଉ ଚାଷୀ ନାହିଁ କଲେ କି ଆମେ ଦେଇପାରିବୁନୁ, ଆମ ପାଖରେ ଏତେ ନାହିଁ, ତ ସେମାନେ କଣ କଲେ? ଅତ୍ୟାଚାର କଲେ, ଶୋଷଣ କଲେ। ଏସବୁ ଦେଖି ସେଇଠିର ଗୋଟେ ଲୋକ ପିଲେ ଏସବୁ ଦେଖୁଥିଲା। ସେଇଠିର ଲୋକ, ସେ ସ୍ଥାନୀୟ ବାସିନ୍ଦା, ସେ ହଉଛି ରାଜକୁମାର ଶୁକ୍ଳା, ଯିଏ ଗାନ୍ଧିଜୀ ବିଷୟରେ ଶୁଣିଥିଲେ କି ଗାନ୍ଧିଜୀ କେମିତି ଦକ୍ଷିଣ ଆଫ୍ରିକାରେ 21 ବର୍ଷ ରହି କଣ କଣ କରିଥିଲେ। ତ ସେ ଗଲେ, ଗାନ୍ଧିଜୀକୁ ରିକ୍ୱେଷ୍ଟ କଲେ କି ଆପଣ ଆସନ୍ତୁ, ଆପଣ ଆସିକି ଆମ ଯୋଉ ଚାଷୀ ମାନଙ୍କର ଯୋଉ ସମସ୍ୟା ଅଛି ସବୁ ସେଇଠି ଆପଣ ଅନୁଧ୍ୟାନ କରନ୍ତୁ କହି ଗାନ୍ଧିଜୀକୁ ସେ ଅନୁରୋଧ କରିଥିଲେ। ଆଉ ଗାନ୍ଧିଜୀ ତାଙ୍କ ଅନୁରୋଧ ରକ୍ଷା କରିକି 1917 ଏପ୍ରିଲ ମାସରେ ସେ ଚମ୍ପାରଣ ଜିଲ୍ଲାକୁ ଆସିଥିଲେ। ପୁଣି କୋଉଠିକି? ଚମ୍ପାରଣ ଜିଲ୍ଲାର ସଦର ମହକୁମା ଯୋଉଟା ଅଛି, ଯୋଉଟା କି ମୋତିହାରିରେ ଆସିକି ପହଞ୍ଚିଥିଲେ। କିଏ? ଗାନ୍ଧିଜୀ। ବୁଝିବା ପାଇଁ ଟ୍ରାଏ କର। ତାଙ୍କ କିଛି ଜଣ ସହ ଆସିଥିଲେ, କିନ୍ତୁ ସେଇଠିର ଯେ ଜିଲ୍ଲା ଅଧିକାରୀ ଥିଲା, ସେଇଠିର ସେ ମୋତିହାରିର ଯେ ଜିଲ୍ଲା ଅଧିକାରୀ ଥିଲା, ସେ ଗାନ୍ଧିଜୀ ଆଉ ତାଙ୍କ ସହ ଯିଏ ଯିଏ ଆଇଥିଲେ, କିଏ କିଏ ଆଇଥିଲେ କି ରାଜେନ୍ଦ୍ର ପ୍ରସାଦ ଆସିଥିଲେ, ମୁଜାହାର ଉଲ ହକ୍ ଆସିଥିଲେ, ମହାଦେବ ଦେଶାଇ ଆସିଥିଲେ, ନରହରି ପାରିଖ ଓ ଜେବି କୃପାଳୀ, ଏମାନଙ୍କୁ କହିଲେ ତମେ ତୁରନ୍ତ ଏ ଜିଲ୍ଲା ଛାଡିକି ଚାଲିଯାଅ। କାହିଁକି ଆସ ତମେ ଏଠାକୁ? ତମେ ପଳାଅ, ଗାନ୍ଧୀ ସହିତ ଏମାନଙ୍କୁ ଛାଡ଼ି ଚାଲିଯାଉ କହିଲେ। କିନ୍ତୁ ଗାନ୍ଧିଜୀ କଣ କଲେ, ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। ଗାନ୍ଧିଜୀ କହିଲେ ଆମେ ଯିବାର ନାହିଁ, ଆମେ ଯିବା ନାହିଁ, ଏଠି ଯୋଉ ସମସ୍ୟା ଅଛି ତାର ସମାଧାନ କରିକି ହିଁ ଯିବୁ କହିକି, ଆଉ ଯଦି ତମକୁ ଦଣ୍ଡ ଦେବାର ଅଛି ତମେ ଯେକୌଣସି ଦଣ୍ଡ ଦିଅ ବୋଲି କିଏ କହିଲେ, ଗାନ୍ଧିଜୀ କହିଲେ, ବଟ୍ ଆମେ ଯିବୁନି। ଆଉ ଗାନ୍ଧୀ ସେଠି କଣ କହିଲେ ପିଲେ, ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ବାହାରିଲେ। ଗାନ୍ଧୀ ସେଠି ରହି କଣ କଲେ ନା, ଅହିଂସା ଉପାୟରେ ଆମେ ଆନ୍ଦୋଳନ କରିବା, ଯୋଉଟାକି ଆଇନକୁ ଆମେ ଅମାନ୍ୟ କରିବା, ମାନେ ଆଇନକୁ ଆମେ ମାନିବା ନାହିଁ, କିନ୍ତୁ ଆମେ ଯାହା ବି କରିବା ସବୁ ଅହିଂସା ଉପାୟରେ, ମାନେ ଆମେ ହିଂସା ଜମା ବି କରିବା ନାହିଁ, କିନ୍ତୁ ତାଙ୍କେ ବନେଇଥିବା ଯୋଉ ଏ ଯୋଉ ଆଇନକୁ ଆମେ ମାନିବା ବି ନାହିଁ। ତ ସେତେବେଳେ ଭାରତରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ ପାଇଁ ପିଲେ ଅହିଂସା ଉପାୟରେ ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା। ତ ଶେଷରେ ଯେତେବେଳେ ଦେଖିଲେ ସରକାର କି ଗାନ୍ଧିଜୀଙ୍କ କଥାରେ ଲୋକମାନେ କଣ ହଉଛନ୍ତି କି ଭାବପ୍ରବଣ ହେଇକି ଏଥିରେ ଯୋଡି ହଉଛନ୍ତି, ଆନ୍ଦୋଳନ ବଢି ବଢି ଯାଉଛି, ତେଣୁ ସେମାନଙ୍କର ସରକାର କହିଲେ ଠିକ ଅଛି, ଯେହେତୁ ଇଂରେଜ ସରକାର ଗାନ୍ଧିଜୀଙ୍କୁ କହିଲେ ଠିକ ଅଛି, ତମେ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଦେଖ କଣ ହେଇଛି କଣ ନାହିଁ, ଆସ ଦେଖିବା କହିକି ଗାନ୍ଧିଜୀକୁ ଡାକିଲେ ଆଉ ଅନୁମତି ବି ଦେଲେ। ଆଉ ଏଇ ବିଷୟରେ ସରକାର କଣ କଲେ, ଗୋଟେ କମିଟି ଗଠନ କଲେ। କାହା କୋଉଥିପାଇଁ କି କଣ ଅସୁବିଧା ହେଇଛି ତା ଦେଖିବା ପାଇଁ କମିଟି ଗଠନ କଲେ। ସେଠି ଗାନ୍ଧିଜୀ ମଧ୍ୟ ଗୋଟେ ସଦସ୍ୟ ଥିଲେ, ମାନେ ଗାନ୍ଧିଜୀଙ୍କୁ ମଧ୍ୟ ରଖା ହେଇଥିଲା। ଆଉ ସେଠି ସବୁ ଡିସ୍କସ ହେଲା। ଡିସ୍କସ ହେବା ଫଳରେ ନା ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହୋଇଥିଲେ। ଆଉ ଗାନ୍ଧିଜୀ ସେଠାରେ ସଫଳ ମଧ୍ୟ ହୋଇଥିଲେ। ହେଲା, ଯୋଉଥିପାଇଁ ସେ ଆନ୍ଦୋଳନ କରିଥିଲେ ସେ ଆନ୍ଦୋଳନ ସଫଳ ମଧ୍ୟ ହୋଇଥିଲା। ତିନି କାଠିଆ ବ୍ୟବସ୍ଥା ଉଠି ଯାଇଥିଲା ଏବଂ ଇଂରେଜ ସରକାର ମାଲିକ ଦ୍ୱାରା ଯୋଉ ବେଆଇନ ଭାବେ କର ଯେତିକି ସବୁ ଆଦାୟ ହେଇଛି ତାର 25% ମାନେ ତାର 25% ସେମାନେ ଇଂରେଜ ସରକାର କଣ କଲେ, ଚାଷୀମାନଙ୍କୁ ଫେରେଇ ଦେଲେ। ହେଲା, ଏଇ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀ ମଧ୍ୟ ସେ ଅଞ୍ଚଳ ଛାଡ଼ିକି ପଳେଇଲେ। ଆଉ ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀ ନେତୃତ୍ୱରେ ଭାରତର ପ୍ରଥମ ପିଲେ ସଫଳ ଅହିଂସା ଆନ୍ଦୋଳନ ଥିଲା। ମନେ ରଖିବା ହେଲା ଇମ୍ପୋର୍ଟାଣ୍ଟ। ପ୍ରଥମ ଆନ୍ଦୋଳନ କୋଉଟା ଥିଲା, ଚମ୍ପାରଣ ଆନ୍ଦୋଳନ, ଅହିଂସା ଉପରେ ଯୋଉଟା ବି କରିଥିଲେ ଆଉ ସଫଳ ମଧ୍ୟ ହେଇଥିଲେ। ତା ବାଦ ଆମେ ଦେଖିବା ପିଲେ ବର୍ତ୍ତମାନ କି ଖେଡା ଆନ୍ଦୋଳନ। ହେଲା, ତ ତମେ ବୁଝିଲ ପିଲେ ଚମ୍ପାରଣ ଆନ୍ଦୋଳନ କେବେ ହେଇଥିଲା ନା 1917 ମସିହାରେ। ତାର ବର୍ଷେ ବାଦେ, ତାର ବର୍ଷେ ବାଦେ ମାନେ 1918ରେ ତମର ଖେଡା ଆନ୍ଦୋଳନ ହେଇଥିଲା। ଏଠାରେ ଗାନ୍ଧିଜୀଙ୍କ ଭୂମିକା କଣ ଥିଲା, କୋଉଠି ହେଇଥିଲା, କେତେବେଳେ ହେଇଥିଲା, ଚାଲ ଆମେ ଦେଖିବା। ପିଲାମାନେ ସେ କଣ ଦେଇଛି ଭଲସେ ଦେଖ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟରେ ଥିବା ଖେଡା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧା ପାଇଲା। ତ ପିଲେ 1918 ମସିହାରେ ଦୁର୍ଭିକ୍ଷ ପଡିଲା ମାନେ ମରୁଡି ପଡିଗଲା ଯୋଗୁ ସେଠି ଯୋଉ ଚାଷୀ ମାନଙ୍କ ଥିଲେ ସେମାନଙ୍କ ଆଉ ଶସ୍ୟ ଉତ୍ପାଦନ ହେଲାନି, ବର୍ଷା କିଛି ହେଲାନି, ପାଣି ମିଳିଲାନି, ତେଣୁ ତାଙ୍କ ଶସ୍ୟ ଉତ୍ପାଦନ ଭଲସେ ହେଲାନି। ତ ତତ୍କାଳୀନ ସେଇ ସମୟରେ ରାଜସ୍ୱ ବିଭାଗର, ହେଲା ରାଜସ୍ୱ ବିଭାଗ ମାନେ ଯାଉ ତମେ କହୁଛ ତାଙ୍କର ପାର୍ଲିଆମେଣ୍ଟ, ରାଜସ୍ୱ ବିଭାଗର ଏକ ନିୟମ ଥିଲା ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ 1/4ରୁ କମ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ପରିମାଣରୁ କୋଳ କଣ କରାହବ, କୋହଳ କରାଯିବ, ରାଜସ୍ୱ ଦେୟଟା କମେଇ ଦିଆଯିବ। ମାନେ କଣ ବୁଝ ମୁଁ ତମକୁ କହିଦଉଛି ସେଟା କଣ ନିୟମ ଥିଲା ସେତେବେଳେ କି ଯାହାର ସପୋଜ କି ଯାହାର 4 ଭାଗ ଜମି ଅଛି, ତାହେଲେ ଯଦି 1 ଭାଗ ଜମିରେ ମଧ୍ୟ ତାର ଭଲ ଶସ୍ୟ ଉତ୍ପାଦନ ହଉନି ବା 4 ଭାଗରୁ 1 ଭାଗ ମଧ୍ୟ ତାର ଶସ୍ୟ ଉତ୍ପାଦନ ହଉନି, ତାହିଁରୁ କମ ଉତ୍ପାଦନ ହଉଛି, ଦେନ୍ ତାର ତ କିଛି ଶସ୍ୟ ଉତ୍ପାଦନ ହେଇନି। ତେଣୁ ତ ଯୋଉ ରାଜସ୍ୱ ଦେୟ ଦଉଥିଲା, ରାଜସ୍ୱ ଦେୟ ମାନେ ସରକାରକୁ ଯୋଉ ପଇସା ଦଉଥିଲା ତାକୁ କୋହଳ କରାଯିବ, ତାକୁ ତା ପାଇଁ କମେଇ ଦିଆଯିବ, ଯେହେତୁ ତାର ଶସ୍ୟ ଉତ୍ପାଦନ ଏପାଳି ହେଇପାରିଲାନି। କିନ୍ତୁ ମରୁଡ଼ି ପଡ଼ିବା ସତ୍ତ୍ୱେ ଖେଡା ଚାଷୀମାନଙ୍କୁ ଇଂରେଜ କର୍ମଚାରୀ ମାନେ ସମ୍ପୂର୍ଣ୍ଣ ରାଜସ୍ୱ କର ଦେବା ପାଇଁ ବାଧ୍ୟ କଲେ। କିନ୍ତୁ ଦେଖିଲେ ମରୁଡ଼ି ପଡ଼ିଛି, ଲୋକମାନଙ୍କର 1 ଭାଗ ବି ଫସଲ ଉତ୍ପାଦନ ହେଇନି, ତାପରେ ବି ସେମାନେ କହିଲେ ତମକୁ ତମେ ଯେତେ ଟଙ୍କା ଦଉଥିଲ ସେତେ ଟଙ୍କା ଦେବା ପାଇଁ ତମେ ବାଧ୍ୟ, ବାଧ୍ୟ କଲେ, ସମ୍ପୂର୍ଣ୍ଣ ଦେବା ପାଇଁ ବାଧ୍ୟ କଲେ। ଆଉ ଏହା ବିରୋଧରେ ଯେ ସତ୍ୟାଗ୍ରହ କରିବାକୁ ମାନେ ସତ୍ୟାଗ୍ରହ ମାନେ ଆନ୍ଦୋଳନ କରିବାରୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ କିଏ, ଗାନ୍ଧିଜୀ। ବୁଝ ଆଉ ଥରେ ଭଲସେ କହୁ, ଯେତେବେଳେ ସେମାନେ ବାଧ୍ୟ କରୁଥିଲେ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ, ସତପଥରେ ଆନ୍ଦୋଳନ କରିବାକୁ ଚାଷୀମାନଙ୍କୁ ଏକାଠି କରିଥିଲେ। ଆଉ ଚାଷୀମାନେ ଖଜଣ ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଯୋଉ ଖଜଣା ଦେୟ ମାନେ ଯୋଉ ସରକାରକୁ ଦଉଥିଲେ ପଇସା ତାକୁ ଦେବେ ନାହିଁ ବୋଲି କହିଲେ। ଆଉ କଣ କଲେ, ଏବଂ ଏଥିପାଇଁ ଯେକୌଣସି ପରିମାଣର ମାନେ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ, ଯେକୌଣସି ତମେ ଯାହା ଦଣ୍ଡ ଦଉଛ ଦିଅ, ବଟ୍ ଆମେ ଦେଇପାରିବୁ ନାହିଁ, ଆମର ଶସ୍ୟ ଉତ୍ପାଦନ ହେଇନି। ଆଉ ଶେଷରେ ଇଂରେଜ ସରକାର ପିଲେ ବାଧ୍ୟ ହେଲେ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। କାରଣ ଇଂରେଜ ସରକାର ଦେଖିଲେ ଗାନ୍ଧିଜୀଙ୍କ କଥାରେ ଲୋକ ନିବୃତ୍ତ ହେଇକି ଜାଗ୍ରତ ହେଇଗଲେଣି, ଲୋକମାନଙ୍କ ଆନ୍ଦୋଳନ, ଲୋକମାନଙ୍କ ଦ୍ୱାରା ହେଇଥିବା ଆନ୍ଦୋଳନ ବଢି ବଢି ଯାଉଛି। ତେଣୁ ସରକାର ବି କହିଲେ ନାଇଁ ଠିକ ଅଛି, ହଉ ଦେବା ଦରକାର ନାହିଁ, ବାଧ୍ୟ କଲେନି, ନିବୃତ୍ତ ରହିଲେ ମାନେ ନାହିଁ କରିଦେଲେ। ଆଉ ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଗୋଟେ ଏଗ୍ରିମେଣ୍ଟ କଲେ କଣ କି ଯୋଉ ଚାଷୀ ମାନେ ସାମର୍ଥ୍ୟ ଅଛି ସମସ୍ତଙ୍କୁ ମାଗିବାନି, ଯାହାର ଫସଲ ହଉଛି ତାକୁ ମାଗିବା। ହେଲା, ଆଉ ଏଥିରେ ଗାନ୍ଧିଜୀ ମଧ୍ୟ ସକ୍ସେସ ହେଇଥିଲେ। କାହିଁକି ନା ଗାନ୍ଧିଜୀ ଯୋଉଥିପାଇଁ ଆନ୍ଦୋଳନ କରିଥିଲେ କି ଯୋଉ ଯାହାର ଫସଲ ହେଇନି ଆଙ୍କେ ତାଠୁ ମଧ୍ୟ କର ଆଦାୟ କରୁଥିଲେ, ସକ୍ସେସ ହେଇଗଲେ ନା। ତ ଏହି ଆନ୍ଦୋଳନରେ ତାଙ୍କର ପିଲେ ଇନ୍ଦୁଲାଲ ଜାଗ୍ନିକ ଗୋଟେ ଲୋକ ହେଲା, ସେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ, ଯିଏକି ଗାନ୍ଧିଜୀଙ୍କୁ ବହୁତ ପରିମାଣରେ ହେଲ୍ପ କରିଥିଲେ। ଆଉ ଆନ୍ଦୋଳନର ସଫଳତା ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ଯେ ଓକିଲ କିଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ମାନେ ଗାନ୍ଧିଜୀଙ୍କ ଯାହା ତମେ କହୁଛ ଫଲୋଅର୍ସ, ଫ୍ୟାନ୍ ହେଇଯାଇଥିଲେ ଏଇଠି। ହଁ, ଓକେ, ତ ଏଠି ମଧ୍ୟ ଗାନ୍ଧିଜୀ ଆମର ସକ୍ସେସ୍ ହେଇକି ଆସିଥିଲେ। ତା ବାଦେ ଆସିଲା, ତା ବାଦେ ଆଉଥରେ କଣ ହେଇଛି, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏଇଟା ତମର ବୋଧେ ସେଇ 1918 ମସିହାରେ ହିଁ ହେଇଛି, ଯୋଉ ମସିହାରେ ଖେଡ଼ା ଆନ୍ଦୋଳନ ହେଇଥିଲା, ହେଲା ଗୁଜୁରାଟ ଜିଲ୍ଲା। ତ ଏଇଟା କୋଉଠି ଦେଖ ପିଲେ, ସେଇ ଗୁଜୁରାଟରେ ହେଇଛି। ସେଟା ବି ସେଇ ଗୁଜୁରାଟରେ ହେଇଥିଲା ଖେଡ଼ା ଆନ୍ଦୋଳନ, ଏଇଟା ବି ସେଇ ଗୁଜୁରାଟରେ। ନା ଗୁଜୁରାଟର କୋଉଠି ହେଇଥିଲା ପିଲେ ଜାଣିଛ ନା? ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକ ଯୋଉ ଅଛି ପିଲେ, ଲୁଗା କାରଖାନା ଯୋଉ ତମେ କହୁଛ ସୁରାଟ ଯାଉଛ ତମେ, ହଁ ମାନେ ସରି ତମେ ନାଇଁ, ଯୋଉ ଲୋକମାନେ ଯାଉଛନ୍ତି, ସରି ସରି, ତମେ ତ ପାଠ ପଢି ଚାକିରି କରିବ। ଓକେ, ତ ସେ ଯୋଉ ଲୁଗା କଳ ଗୁଡ଼ିକ ଥିଲା ପିଲେ, ସେଥିରେ ଯୋଉ ମାଲିକ ମାନେ କଣ କରୁଥିଲେ, ପ୍ଲେଗ ମହାମାରୀ ପାଇଁ ଶ୍ରମିକ ମାନଙ୍କୁ ଦଉଥିବା ସ୍ୱତନ୍ତ୍ର ଭତ୍ତା ପିଲେ ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଥିଲେ। ଶ୍ରମିକ ମାଲିକ ମଧ୍ୟରେ କଳହ ସୂତ୍ରପାତ ହେଲା। ମାନେ କଣ ପିଲେ ଜାଣିଛ ନା ଷ୍ଟୋରି କଣ? ସେଠି ଯୋଉ ଲୁଗା କଳ କାରଖାନା ଥିଲା ପିଲେ, ଆମେ ଜାଣିଛେ ସେ ଲୁଗା କଳ କାରଖାନାରେ କଣ ରହିବ, ମୂଷା ରହିବ, ହଁ ନା? ତ ମୂଷା ଚୋବେଇଲେ ପ୍ଲେଗ ରୋଗରେ ସେଇ ଟାଇମରେ ଅନେକ ଲୋକ ମରୁଥିଲେ। ତେଣୁ ତ ସେଇ ପ୍ଲେଗ ରୋଗକୁ ଡରିକିରି ଅନେକ ସବୁ କଣ ଶ୍ରମିକ ମାନେ କଣ କମ୍ପାନୀ ଛାଡ଼ିକି ପଳଉଥିଲେ। ଆଉ ସେମାନଙ୍କୁ ରଖିବା ପାଇଁ ମାଲିକ ମାନେ କଣ କରୁଥିଲେ, ପ୍ଲେଗ ବୋନସ୍ ଦଉଥିଲେ, ମାନେ ଏକ୍ସଟ୍ରା ପଇସା ଦଉଥିଲେ, ହେଲା। କିନ୍ତୁ ଯେତେବେଳେ ପ୍ଲେଗର ଡର କମିଗଲା, ମାଲିକ ମାନେ ଆଉ ଦେଲେ ନାହିଁ ପଇସା, ପ୍ଲେଗ ବୋନସ୍ ଦେଲେ ନାହିଁ। ତ ଯେତେବେଳେ ନାହିଁ କରିଦେଲେ, ଶ୍ରମିକ ଓ ମାଲିକ ମଧ୍ୟରେ କଳହ ହେଲା କି ତମେ କାହିଁକି ପ୍ଲେଗ ବୋନସ୍ ଦଉନ, ଆମେ ପ୍ଲେଗ ରୋଗରେ ପଡ଼ିଲେ ଆମର ସୁବିଧା ଅସୁବିଧା କିଏ ଦେଖିବ ପିଲା ଛୁଆମାନଙ୍କୁ। ତ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ତ ଏସବୁ ଯେତେବେଳେ କଳହ ସୂତ୍ରପାତ ହେଲା, ତ ସେଠାର ଯିଏ ଜିଲ୍ଲାପାଳ ଥିଲେ, କଲେକ୍ଟର ଯିଏ ଥିଲେ କିଏ, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ପିଲେ କଣ କଲେ, ହସ୍ତକ୍ଷେପ କଲେ। ମାନେ ଗାନ୍ଧିଜୀକୁ ସେ ରିକ୍ୱେଷ୍ଟ ଯାଇ କଲେ କି ଆସନ୍ତୁ, ଆପଣ ତ ସବୁ ଜାଣିପାରୁଥିବେ, ଆସନ୍ତୁ ଏଇ ସମସ୍ୟାର ମଧ୍ୟ ଆପଣ ସମାଧାନ କରିଦିଅନ୍ତୁ। ଏଥିପାଇଁ ଗାନ୍ଧିଜୀ ମଧ୍ୟ ଆସିଥିଲେ। ତାପରେ କଣ ହେଇଛି, ଏକ ଟ୍ରିବ୍ୟୁନାଲ ମାନେ 3 ଜଣଙ୍କୁ ନେଇକି, ହେଲା ବୁଝିବା ପାଇଁ ନିଯୁକ୍ତି କରି ଗୋଟେ 3 ଜଣଙ୍କୁ ନିଯୁକ୍ତି କରାଗଲା, ବୁଝିଲା କି କଣ କଣ ଅଛି, 3 ଜଣଙ୍କୁ ନିଯୁକ୍ତି କରି ସେମାନେ ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ ଉଭୟ ପକ୍ଷ ରାଜି କରାଇଲେ। ଉଭୟ ପକ୍ଷ ମାନେ କୋଉମାନେ, ମାଲିକ ମାନଙ୍କୁ ମଧ୍ୟ କହିଲେ ଆଉ ଶ୍ରମିକ ମାନଙ୍କୁ ମଧ୍ୟ କହିଲେ କି ଆମେ 3 ଜଣ ନେଇ ଗୋଟେ ମିଟିଂ କରିବା, 3 ଜଣିଆ ମିଟିଂ, ଆଉ ସେଠି ଯାହା ନିଷ୍ପତ୍ତି ହବ ସମସ୍ତେ ଗ୍ରହଣ କରିବା। କିନ୍ତୁ ମାଲିକ ମାନେ ଏଥିରୁ ମାଲିକ ମାନେ ଓହରି ଗଲେ, ନାଇଁ କଲେ, କହିଲେ ନାଇଁ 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 ଆମେ ସେମିତି ନାଇଁ, ଯଦି ବଢେଇବାର କଥା ଆସୁଛି ଆମେ 20 ଭାଗ ବୃଦ୍ଧି କରିବୁ, ଓନ୍ଲି 20% ଯୋଉ ମଜୁରୀ ଯେତେ ଦେଉଥିଲୁ ତାର 20% ହିଁ ଆମେ ବଢେଇବୁ, ଆଉ ବେଶୀ ବଢେଇବୁ ନାହିଁ। କିନ୍ତୁ ଅହମ୍ମଦାବାଦ କାରଖାନା ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ବଢେଇବା ପାଇଁ ଦାବି କଲେ। କିନ୍ତୁ ଶ୍ରମିକମାନେ କହିଲେ 20% ନାହିଁ, ଆମକୁ 35% ସାଲେରୀ ବଢାଅ, ହେଲା। ଆଉ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ଯେତେବେଳେ ମାଲିକ ରାଜି ହେଲେନି, ଗାନ୍ଧିଜୀ କଣ କଲେ, ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ଏଠି ବି ଲାଗୁ କରିଦେଲେ କି ଚାଲ ଆମେ ଆନ୍ଦୋଳନ କରିବୁ ଅହିଂସା ଉପାୟରେ ରହିକି। ଆଉ ଗାନ୍ଧିଜୀ ନିଜେ ନେତୃତ୍ୱ ନେଲେ, ମାନେ ଲିଡର ହେଲେ। ଆଉ ଦାବି ପୂରଣ ପର୍ଯ୍ୟନ୍ତ ଗାନ୍ଧିଜୀ କଣ କଲେ ପିଲେ, ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରିଦେଲେ। ଅନଶନ ମାନେ ବୁଝୁଛ ନା ପିଲେ, ଖାଇବେନି ପିଇବେନି ଯୋଉ ପର୍ଯ୍ୟନ୍ତ ମାଲିକ ସେମାନଙ୍କ କଥା ଶୁଣିନି। ତ ଶ୍ରମିକମାନଙ୍କ ସପକ୍ଷରେ ସେ କଣ କଲେ, ଅନଶନ ଆରମ୍ଭ କଲେ ପିଲେ। ଗାନ୍ଧିଜୀ ଯେହେତୁ ଲୋକ ଏତେ ମାନୁଛନ୍ତି, ଯଦି ସେ ଅନଶନ କରିକି ମରିଯାଏ ତ ପ୍ରେସର ମାଲିକ ମାନଙ୍କୁ ପଡିବ, ହଁ। ତେଣୁ ଏଇ ଅନଶନ, ଗାନ୍ଧିଜୀଙ୍କ ଅନଶନ ଦେଖି ଶ୍ରମିକମାନଙ୍କୁ ଦୃଢ ଭାବରେ ସଂଗଠିତ କରି ସମଗ୍ର ଭାରତର କିଏ ଦୃଷ୍ଟି ଆକର୍ଷଣ କଲା ଏଇ ଆନ୍ଦୋଳନ। ସମଗ୍ର ଭାରତରେ କିଏ ଅନଶନ କରିକି ଆନ୍ଦୋଳନ କରୁଛି ବୋଲି ଜାଣିବା ପାଇଁ ସମସ୍ତେ ଚାହିଁଲେ। ଏଥିରେ ପିଲେ କଣ ହେଲେ, ମାଲିକମାନେ ଡରିଗଲେ। ପରିବାର କାରଖାନା ମାଲିକମାନେ ମଜୁରୀ ତାଙ୍କ ଯେତେ କହୁଥିଲେ, କହୁଥିଲେ ନେଇଯାଅ 35 ଭାଗ ଧନବାର ଅଛି ନା, ନେଇଯାଅ ନେଇଯାଅ, ଆମ ମାନେ ଆଉ ଦରକାର ନାହିଁ, ହଁ ଏସବୁ କଣ। ତ ଲାଷ୍ଟ ରାଜି ହେଇଗଲେ। ଆଉ ଏହା ଦ୍ୱାରା ଗାନ୍ଧିଜୀଙ୍କ ଜନସାଧାରଣ ମନରେ ଯୋଉ ଗାନ୍ଧିଜୀଙ୍କ ବିଷୟରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ସମାନ ଆଣି ଦେଇଥିଲେ। ଯୋଉ ଗାନ୍ଧିଜୀ ପିଲେ ଯୋଉ ସତ୍ୟାଗ୍ରହ କରିଥିଲେ, ଯେହେତୁ ଲୋକମାନେ ଦେଖିଲେ ସତ୍ୟାଗ୍ରହ କରିବା ଦ୍ୱାରା ଏତେ ସବୁ ହେଇପାରୁଛି, ସଫଳ ହେଇପାରୁଛି, ସମସ୍ତେ ଶ୍ରଦ୍ଧା ଆଉ ସମ୍ମାନ ଜଣେଇଥିଲେ କାହାକୁ, ଗାନ୍ଧିଜୀକୁ, ଆଉ ସତ୍ୟାଗ୍ରହକୁ ମଧ୍ୟ ଆପଣେଇଥିଲେ, ହେଲା ବୁଝ। ତା ବାଦେ ଆସିଲା ପିଲେ ରାଉଲତ ଆଇନ ବିରୋଧ ଆନ୍ଦୋଳନ, ବୁଝିଲା। ଆମେ ପଢି ସାରିଲେ, ବର୍ତ୍ତମାନ ଏଇଟାକୁ ଭଲସେ ଦେଖିବା, ବୁଝ ହେଲା। ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ପିଲେ କଣ, ତ ସେଇ ଆମର ଚମ୍ପାରନ ଜିଲ୍ଲା ଆଉ ସରି ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ସଫଳତାର ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣ ମନରେ ଆସ୍ଥା ବୃଦ୍ଧି କଲା ଆଉ ତାଙ୍କୁ ସମଗ୍ର ଭାରତରେ ଜନସାଧାରଣ ନିକଟରେ ପରିଚିତ କରାଇଥିଲା। ପିଲେ ଯୋଉ ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀ ସକ୍ସେସ୍ ହେଲେ, ଖେଡ଼ା ଆନ୍ଦୋଳନରେ ସକ୍ସେସ୍ ହେଲେ, ଅହମ୍ମଦାବାଦରେ ଯୋଉ ସକ୍ସେସ୍ ହେଲେ, ତ ଏଇ ଯେ ଆନ୍ଦୋଳନର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣ ମନରେ ଆସ୍ଥା ମାନେ ବିଶ୍ୱାସ ପଳେଇ ଆସିଲା କି ଏ ଲୋକ ପାଖରେ କିଛି ତ ଅଛି, ଯେ କି ସେଥିପାଇଁ ତ ସେ ଏତେ ସବୁ ସେ ସଫଳ ହେଇପାରୁଛି ଆନ୍ଦୋଳନରେ। ଆଉ ତାଙ୍କର ସମଗ୍ର ଭାରତରେ ପିଲେ ପରିଚିତ ହେଇଗଲେ କିଏ? ଗାନ୍ଧିଜୀ, ଏଇ ସବୁ କଥା ପାଇଁ। ଏହା ପରେ କଣ ହେଲା ପିଲେ? ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଲୋକମାନେ ଏଥର ଆଗ୍ରହ ପ୍ରକାଶ କଲେ କି ଆମେ ଏଥର କଣ କରିବା, ଇଂରେଜ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା, କାହିଁକି ନା ଆମ ପାଖରେ ଗୋଟେ ଲିଡର ଅଛି ମହାତ୍ମା ଗାନ୍ଧୀ। ଓକେ, ତ 1919 ଖ୍ରୀଷ୍ଟାବ୍ଦରେ, ଏ ତାରିଖଟା ମନେ ରଖ ପିଲେ, ତାର ତା ବର୍ଷ ବାଦ ତାର କଣ ସେଇ ଅହମ୍ମଦାବାଦ ଲୁଗା କଳ କାରଖାନା 1918 ହେଇଥିଲା। ତାର ବାଦ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ଦ୍ୱାରା ପିଲେ ହେଇଥିବା ରାଉଲତ ଆଇନ ବିରୋଧରେ ଆନ୍ଦୋଳନ କଲେ। ଆଉ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ସେଇଟା ଥିଲା ତାଙ୍କର ଆଞ୍ଚଳିକ ଆନ୍ଦୋଳନ। କୋଉଟା? ଆମର ଯୋଉ ଫାଷ୍ଟ ଚମ୍ପାରଣ ଆନ୍ଦୋଳନ, ମାନେ ଗୋଟେ ଜିଲ୍ଲା ଭିତରେ ଗୋଟେ ଅଞ୍ଚଳ ଭିତରେ ହେଇଥିଲା, କିନ୍ତୁ ପୁରା ଦେଶ ପାଇଁ ଆଇନ ହେଇନଥିଲା। ମାନେ ଦେଶ ପାଇଁ ଆନ୍ଦୋଳନ କରିନଥିଲେ ଗାନ୍ଧିଜୀ, ଗୋଟେ ଅଞ୍ଚଳ ପାଇଁ କରିଥିଲେ, ସେଇ ଅଞ୍ଚଳ ପାଇଁ। କିନ୍ତୁ ଏଇଟା ଥିଲା ପୁରା ଦେଶ ପାଇଁ ଆନ୍ଦୋଳନ। ଯୋଉ ପିଲେ ତାଙ୍କେ ରାଉଲତ ଆଇନ ତିଆରି କରିଛନ୍ତି ଭାରତରେ, ତ ସେ ରାଉଲତ ଆଇନ ବିରୋଧରେ ସେ ଆନ୍ଦୋଳନ କରିଥିଲେ। ଆଉ ଏଇଟା ଥିଲା ପ୍ରଥମ ଜାତୀୟ ସ୍ତରୀୟ, ହେଲା ଦେଶୀୟ, ଦେଶୀୟ ସ୍ତରୀୟ ତମେ କହିପାରିବ। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖ, ହେଲା। ସେଟା ଆଞ୍ଚଳିକ ଆନ୍ଦୋଳନ, ଏଟା ପୁରା ଦେଶ, ଦେଶଭିତ୍ତିକ ଆନ୍ଦୋଳନ, ଦେଶ ସମଗ୍ର ଦେଶ ପାଇଁ ସେ କରିଥିଲେ, ସେଟା ଗୋଟେ ଅଞ୍ଚଳ ପାଇଁ କରିଥିଲେ। ହେଲେ କାହିଁକି କରିଥିଲେ, ଚାଲ ଆମେ ଦେଖିବା ବର୍ତ୍ତମାନ କାହିଁକି ସେ କରିଥିଲେ, କୋଉଥିପାଇଁ କରିଥିଲେ। କିଛି ଛାଡ଼ିଦେଲେ କି ପିଲାମାନେ? ଚାଲ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। ହଁ, ତାହେଲେ ଦେଖ କଣ ହେଇଛି, କାହିଁକି ଏସବୁ ସୃଷ୍ଟି ହେଲା, ଦେଖ ଟିକେ ଦେଖ ନା। ଆମର ପ୍ରଥମ ବିଶ୍ୱଯୁଦ୍ଧ ପରେ ବା ସରି ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଯୋଉ ଆମର ମିତ୍ର ଶକ୍ତି ଥିଲା, ଏ ତ ପଢିଥିବ ମିତ୍ର ଶକ୍ତି କେଉଁ କେଉଁ ଦେଶକୁ ନେଇ ହେଇଥିଲା, ଆଉ ଇଂରେଜ ମାନଙ୍କୁ କିଏ ସାହାଯ୍ୟ କରିଥିଲା ପିଲେ? ଭାରତ ବହୁତ ପରିମାଣରେ ସାହାଯ୍ୟ କରିଥିଲା। ଆଉ ଭାରତୀୟ ମାନେ ଆଶା ରଖିଥିଲେ କି ଯୋଉ ଏ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା ପରେ ଆମକୁ କଣ କରିବେ, ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଇଗଲେ। ସେମାନେ ଭାବିଥିଲେ ଆମେ ଏମାନଙ୍କୁ ସାହାଯ୍ୟ କଲେ ପ୍ରଥମ ବିଶ୍ୱଯୁଦ୍ଧରେ, ଏମାନେ କଣ କରିବେ, ଆମର ଯୋଉ ଦାବି ଅଛି ତାକୁ ପୂରଣ କରିବେ, କିନ୍ତୁ ସେମାନେ କରିନଥିଲେ। ତାପରେ ଯେତେବେଳେ ସଫଳ ହେଇଗଲା ପରେ ଇଂରେଜ ସରକାର ମାନେ, ତେଣୁ ଏମାନେ କଣ କଲେ, ନିରାଶ ହେଲେ, ହେଲା। କୋଉମାନେ? ଭାରତୀୟ ଲୋକମାନେ। ଓକେ, ବୁଝିବା ପାଇଁ ଟ୍ରାଏ କର। ତ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦମନ କରିବା ପାଇଁ ବିଚାରପତି ରାଉଲ ଆଇନ କଲେ। ତେଣୁ ପିଲେ କଣ କଲେ, ଦେଖ କଥା କଣ ହେଇଛି, ଯେତେବେଳେ ଇଂରେଜ ମାନେ ଏମାନଙ୍କ ଦାବିକୁ ପୂରଣ ନ କଲେ, ଭାରତୀୟ ମାନେ କଣ କଲେ, ଆନ୍ଦୋଳନ କଲେ। ଯେତେବେଳେ ଆନ୍ଦୋଳନ କଲେ ଆଉ ଇଂରେଜ ସରକାର ସେମାନଙ୍କର ବିଦ୍ରୋହ ଆଉ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦେଖିଲେ, ଯୋଉ ବିପ୍ଳବାତ୍ମକ ମାନେ ଯୁଦ୍ଧ ପାଇଁ, ମାନେ ଯୁଦ୍ଧ ଭଳିଆ କାର୍ଯ୍ୟକ୍ରମ, ବିପ୍ଳବ କରିବା ପାଇଁ କାର୍ଯ୍ୟକ୍ରମ କାର୍ଯ୍ୟ ସବୁ ଦେଖିଲେ, ବିଦ୍ରୋହ ଦେଖିଲେ, ତ ସେମାନେ ଦମନ କରିବା ପାଇଁ ବିଚାରପତି ବା ଯାଉ ତମକୁ କହୁଛ ଜର୍ଜ ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ, ଗୋଟେ ଦଳ ଗଠନ କଲେ ଇଂରେଜ ମାନେ। ଆଉ ଏ କମିଟିର ସୁପାରିଶ ଅନୁସାରେ ବା କଥା ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହାକୁ କୁହାଗଲା ରାଉଲତ ଆଇନ। ପିଲେ ବୁଝିଲା? ତ ଭାରତୀୟ ମାନେ ଯେତେବେଳେ ଆନ୍ଦୋଳନ କଲେ ସେମାନଙ୍କୁ ଦାବିକୁ ପୂରଣ କଲେ ନାହିଁ ବୋଲି ତ ଇଂରେଜ ମାନେ ଜର୍ଜ ରାଉଲତଙ୍କ ଉପସ୍ଥିତିରେ ଗୋଟେ କମିଟି ଗଠନ କଲେ। ଆଉ ସେଇ କମିଟିରେ ଯୋଉ ଆଇନ ତିଆରି କରାଗଲା ସେଟାକୁ କୁହାଗଲା, ଯେହେତୁ ରାଉଲତ ଅଧ୍ୟକ୍ଷତାରେ ହେଇଥିଲା ତେଣୁ ତା ନାଁ ଅନୁସାରେ ରାଉଲତ ଆଇନ। ଏହି ଆଇନ ବଳରେ କଣ ଥିଲା, ଏଇ ଆଇନରେ ଜାଣିଛ ନା ପିଲେ, ଇଂରେଜ ସରକାର ଯେକୌଣସି ଭାରତୀୟ ଗିରଫ କରିପାରିବ ବିନା ବିଚାରରେ। କିଏ କଥା ଦେଖ କେମିତି ଆଇନ ବନେଇଛନ୍ତି, ବିନା ବିଚାରରେ କାରାଦଣ୍ଡ କରିପାରିବ, ମାନେ ବିଚାରରେ କାରାଦଣ୍ଡ ଦଣ୍ଡିତ କରାଯିବ ବ୍ୟବସ୍ଥା ଥିଲା। ମାନେ ମନ ଇଚ୍ଛା ବିନା ଦୋଷରେ ମଧ୍ୟ ବିନା ବିଚାରରେ ମଧ୍ୟ ତମକୁ ଜେଲ ପଠା ହେଇଛି ବୋଲି ଏଠି ନିଷ୍ପତ୍ତି ନିଆ ହେଇଥିଲା। ଏହା ଦ୍ୱାରା ପିଲେ କଣ ହେଲା, ଜନସାଧାରଣ ଯୋଉ ସ୍ୱାଧୀନତାଟା ଥିଲା ସେ ଅଧିକାର କଣ ହେଲା, କ୍ଷୁଣ୍ଣ ହେଲା, ଆଉ ସ୍ୱାଧୀନତା ରହିଲା ନାହିଁ। କାରଣ ବିନା ବିଚାରରେ ସେମାନେ କଣ କରାହେଲା, ମନ ଇଚ୍ଛା ତାଙ୍କୁ ଜେଲ ନିଆଗଲା, କୌଣସି ବିଚାର କରାଗଲାନି, କିଏ ଠିକ କଲା କିଏ ଭୁଲ କଲା, ତ ତାଙ୍କର ଆଉ ସ୍ୱାଧୀନତାଟା ରହିଲା କି, ଆଉ ରହିଲା ନାହିଁ ଲୋକମାନଙ୍କର। ତ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ବା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ତ ଗାନ୍ଧୀଜୀ ଯେତେବେଳେ ଦେଖିଲେ ଏଭଳି ଆଇନ ତିଆରି ହେଇଛି କି ମନ ଇଚ୍ଛା ଆଗେ କାରାଦଣ୍ଡକୁ ନେଇଯିବେ, ତ 1919 ମସିହାରେ ସେ ଗୋଟେ କମିଟି ଗଠନ କଲେ। ଆଉ ସେ କମିଟିରେ ସେ କଣ କଲେ, ଏଇ ଆଇନକୁ ମାନିବା ନାହିଁ ବୋଲି ମାନେ ସ୍ଥିର କଲେ, ହେଲା କି ଆମେ ଆଉ ଆମେ ଏ ଆଇନକୁ ମାନିବା ନାହିଁ, ଆଉ ଯାହା ବି ଆମେ ଆନ୍ଦୋଳନ କରିବା ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ବୋଲି ଗାନ୍ଧିଜୀ କହିଲେ। ହେଲେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ, ବ୍ରିଟିଶ ବ୍ୟବସ୍ଥାପକ ସଭା ମାନେ ପାର୍ଲିଆମେଣ୍ଟ ତମେ କହିପାରିବ, ହେଲା, ଭାରତୀୟ ସଭ୍ୟମାନଙ୍କ ବିରୋଧରେ ମଧ୍ୟ, ମାନେ ଭାରତୀୟ ସଭ୍ୟମାନେ ବିରୋଧ କରୁଥିଲେ, ତାପରେ ବି ଯୋଉ ଇଂରେଜ ସରକାର ତା ଭିତରେ ଥିଲେ, ସେ ପାର୍ଲିଆମେଣ୍ଟ ଭିତରେ, ହଁ, ସଂସଦ ଭିତରେ ତାଙ୍କର ଲୋକ କହିଲେ ବୋଲି, ତାଙ୍କର ଅଧିକ ଲୋକ କହିଲେ ବୋଲି ସେ କଣ କଲେ, 1919 ମସିହା ମାର୍ଚ୍ଚ 18ରେ ଏଇ ଆଇନକୁ ଲାଗୁ କରିଦେଲେ। ବୁଝ କଥାକୁ ପିଲେ, ସେଠି ଭାରତୀୟ ମାନେ ମନା କରିବା ପରେ ମଧ୍ୟ ଏମାନଙ୍କ ଲୋକ କହିଲେ ବୋଲି, ଇଂରେଜ ଲୋକମାନେ କହିଲେ ବୋଲି ଏଇ ଆଇନକୁ 1919 ମସିହା ମାର୍ଚ୍ଚ 18ରେ ଲାଗୁ କରିଦିଆଗଲା। ଆଉ ଗାନ୍ଧିଜୀ ଏଇ ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀକୁ ଆହ୍ୱାନ କଲେ। ତ ଗାନ୍ଧୀ ଯେତେବେଳେ ଦେଖିଲେ, ଗାନ୍ଧିଜୀ କି ଏ ଆଇନ ଲାଗୁ ହେଇଗଲା, ତ ଗଣ ସତ୍ୟାଗ୍ରହ ଲୋକମାନଙ୍କୁ ନେଇକି ଗୋଟେ ସତ୍ୟାଗ୍ରହ କରିବା ନିମନ୍ତେ ସେ ଆହ୍ୱାନ କଲେ। ଆଉ ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରି ଆଶଙ୍କା ରଖି ଶ୍ରୀମତ ଆନିବେସନ ଗାନ୍ଧୀ ବିରୋଧ କରୁଥିଲେ। କିନ୍ତୁ ଗାନ୍ଧିଜୀ ପିଲେ ଯୋଉ ଆନ୍ଦୋଳନ କଲେ, ସେ ଆନ୍ଦୋଳନ ଧୀରେ ଧୀରେ କୁଆଡେ ଗଲା? ହିଂସାତ୍ମକ ଦିଗ ଆଡକୁ ଗଲା, ହିଂସା ଲୋକମାନେ କରିବାରେ ଲାଗିଲେ। ତେଣୁ ଆନିବେସନ କଣ କରିଥିଲେ? ଗାନ୍ଧିଜୀ ବିରୋଧ କରିଥିଲେ କି ତମେ ଆନ୍ଦୋଳନ କରନି, ଲୋକମାନେ ହିଂସା କରୁଛନ୍ତି। ହେଲା, ତାଙ୍କ ବ୍ୟତୀତ ହେଲା ତାଙ୍କୁ ଛାଡି ଦିନ୍ସ ଇଦଲୁଜ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କର ଏହି ସତ୍ୟାଗ୍ରହକୁ ବିରୋଧ କରିଥିଲେ। କାହିଁକି ନା ଲୋକମାନେ କଣ କରୁଛନ୍ତି କି ଯେହେତୁ ହିଂସା ଉପରୁ ଯାଉଛନ୍ତି, ବାଡା ପିଟା ମାରଧର ଏସବୁ ଜିନିଷ ହବ ବୋଲି। ହେଲା, ତେଣୁ ଗାନ୍ଧିଜୀ କଣ କଲେ, ସମଗ୍ର ଭାରତରେ ଗୋଟିଏ ଦିନ ପିଲେ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ହରତାଳ ମାନେ କଣ ନା ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ଆମେ ବନ୍ଦ କରିଦେବା, କୌଣସି କାର୍ଯ୍ୟ କରିବାନି, ଆମେ ଉପବାସ ରହିବା, ପ୍ରାର୍ଥନା କରିବା। ଆଉ 1919 ଏପ୍ରିଲ 6 ତାରିଖ ଦିନ ଏଇଟାକୁ କରାଗଲା, ଏଇ ହରତାଳକୁ। ବୁଝ, ହରତାଳ ମାନେ କଣ? ଖାଇବାନି ପିଇବାନି, କୌଣସି କାମ କରିବାନି, ଆମେ କଣ କରିବା? ଆନ୍ଦୋଳନ କରିବା। ହେଲା, ଏପ୍ରିଲ 6ରେ ହେଲା ନା, ଏଇଟା ମନେ ରଖ। ତାର 3 ଦିନ ବାଦେ ମାନେ 1919 ଏପ୍ରିଲ 9ରେ ପିଲେ ଗାନ୍ଧିଜୀକୁ ଗିରଫ କରିଦେଲେ ଇଂରେଜ ମାନେ। ଏଇ ଆନ୍ଦୋଳନ ଚାଲିଥିବା ସମୟରେ ଗାନ୍ଧିଜୀକୁ ଆରେଷ୍ଟ କରିଦେଲେ। ଗାନ୍ଧିଜୀଙ୍କ ଗିରଫ ଯେତେବେଳେ ଲୋକ କଥା ଜାଣିଦେଲେ, ଗିରଫ ହବା କଥା ଜାଣିଦେଲେ ଜନସାଧାରଣ, ଜନତାକୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲେ। ଲୋକମାନେ କଣ ବାଧ୍ୟ ହେଲେ କି ଆମେ ଗଣ୍ଡଗୋଳ କରିବା, ଆଉ ହିଂସା ସରି ଅହିଂସା ପଥରେ ରହିଲେ ନାହିଁ। ଏଇ ଆନ୍ଦୋଳନ ପିଲେ ଧୀରେ ଧୀରେ କଣ ହେଲା, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଏ ଅମୃତସର, ଏ ଚାରିଆଡେ ପିଲେ ଇଏ ରୂପ ଅଗ୍ର ରୂପ ଧାରଣ କଲା, ଉଗ୍ର ରୂପ ଧାରଣ କଲା, ମାନେ ପ୍ରଚଣ୍ଡ ରୂପ, ମାନେ ବଢି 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 ଚାଲିଲା। ଯେହେତୁ ମହାତ୍ମା ଗାନ୍ଧୀକୁ ସେମାନେ କଣ କରିଦେଇଛନ୍ତି? ଆରେଷ୍ଟ କରିଦେଇଛନ୍ତି। ହେଲା, ବୁଝିବା ପାଇଁ ଟ୍ରାଏ କର। ତା ବାଦେ ପିଲେ ହେଇଛି କଣ ଶୁଣ, ଏସବୁ ଆନ୍ଦୋଳନ ଚାଲିଥିବା ସମୟରେ ପିଲେ ଗୋଟେ ଜିନିଷ ହେଇଛି ଯୋଉଟା କି ତମେ କହୁଛ ଜାଲିଆନବାଗ ହତ୍ୟାକାଣ୍ଡ, ଯୋଉଟା କି ତମ ପିଲାବେଳେ ଶୁଣି ଶୁଣି ଅଛ, ଯାହା ବିଷୟରେ ଆମେ ଶୁଣିଲେ ଆମ ଲୋମ ଟାଙ୍କୁରି ଯାଏ ପିଲାମାନେ। ଚାଲ ଦେଖିବା ସେ ବିଷୟରେ। ତ ଜାଲିଆନବାଗ ହତ୍ୟାକାଣ୍ଡ ବିଷୟରେ କଣ, ଏ ସମୟରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଗାନ୍ଧିଜୀ ଆରେଷ୍ଟ କରା। ଶୁଣ କଣ ହେଇଛି ନା, ସମଗ୍ର ଦେଶରେ ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିବା ସମୟରେ ଆନ୍ଦୋଳନ ଚାଲିଛି। 1919 ଏପ୍ରିଲ 10 ତାରିଖରେ ଅମୃତସର ଠାରେ ଦୁଇ ସ୍ଥାନୀୟ ନେତା, କିଏ କିଏ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସାଇଫୁଦ୍ଦିନ କିଚୁଲିଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ବର୍ତ୍ତମାନ ପିଲେ ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଛି, ବୁଝ। ତ 1919 ଏପ୍ରିଲ 10 ତାରିଖରେ ଅମୃତସର ଜାଗା ଠାରେ, ହେଲା କୋଉ ଜାଗା, ଅମୃତସର ଠାରେ ଦୁଇଟି ନେତାକୁ ଏଇ ଆନ୍ଦୋଳନ ଚାଲିଥିବା ସମୟରେ ସେଠାରେ ଯେ ଦୁଇଟି ନେତା ଯୋଉମାନେ ଆନ୍ଦୋଳନ କରୁଥିଲେ, ଯୋଉ ନେତାର କଥା ଶୁଣିକି ସେ ଦୁଇଟି ନେତା କିଏ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସଇଫୁଦ୍ଦିନ କିଚୁଲୁଙ୍କୁ ଇଂରେଜ ସରକାର କଣ କଲେ? ଆରେଷ୍ଟ କରିଦେଲେ। ଯେତେବେଳେ ଆରେଷ୍ଟ କରିଦେଲେ, ସେଟା ଲୋକ ଜାଣିଦେଲେ କି ସେମାନେ ନେତାକୁ ସେମାନେ ଆରେଷ୍ଟ କରିଦେଲେ। ଏଇ ଆନ୍ଦୋଳନ କଣ ହେଲା? ହିଂସାତ୍ମକ ରୂପ ଧାରଣ କଲା। ହେଲା, ବୁଝ, ଜନପ୍ରିୟ ନେତା ଦ୍ୱୟ ଯୋଉ ଦିଟା ନେତା ଥିଲେ, ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ ପିଲେ ସେଇ ଅମୃତସର ଜାଗାର ଜାଲିଆନବାଗ ଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକାଠି ହେଇଥିଲେ ଆଉ ସେଟା ପାଳନ କରୁଥିଲେ। ମାନେ ବୁଝ, ଏଠି ଦିଟା କଥା ପାଇଁ ହେଇଥିଲେ। ଗୋଟେ ଥିଲା କି ଯୋଉ ତାଙ୍କ ନେତା ଆରେଷ୍ଟ ହେଇଯାଇଛି, ଆଉ ଗୋଟେ ଥିଲା ବୈଶାଖୀ ମାନେ ଖରାଦିନ ଯୋଉ ଉତ୍ସବ ତାଙ୍କ ସେଠି ପାଳନ କରୁଛନ୍ତି, ସେଥିପାଇଁ ଲୋକମାନେ କଣ ହେଇଥିଲେ, ଗୋଟେ ଜାଗାରେ ପୁରାପୁରି ରୁଣ୍ଡ ହେଇଥିଲେ, ମାନେ ଏକାଠି ହେଇଥିଲେ। ବୁଝ, କେବେ? ଏପ୍ରିଲ 19, ସରି 1919 ଏପ୍ରିଲ 13 ତାରିଖ ବହୁ ସଂଖ୍ୟକ ଲୋକ ଆସିଥିଲେ, ହେଲେ ଏକାଠି ହେଇଥିଲେ। କିନ୍ତୁ ସେ ଟାଇମରେ ପିଲେ ସହରରେ ସଭା ସମିତି କରିବା ଉପରେ ସରକାର କଣ କରିଥିଲେ? ନିଷେଧ କରି ରଖିଥିଲେ। ମାନେ କୌଣସି ଲୋକ ଏକାଠି ହେଇକିରି ଗହଳି କରିପାରିବ ନାହିଁ, କୌଣସି ପର୍ବପର୍ବାଣୀ ପାଳନ କରିପାରିବ ନାହିଁ, କୌଣସି ଆନ୍ଦୋଳନ କରିପାରିବ ନାହିଁ ବୋଲି ସରକାର ନିୟମ କରୁଥିଲେ। କିନ୍ତୁ ପିଲେ ଲୋକମାନେ ସେ ଟାଇମରେ ଜାଣିନଥିଲେ। ଲୋକମାନେ କଣ କଲେ? ଉତ୍ସବ ପାଳନ କରିବା ପାଇଁ, ବୈଶାଖ ଉତ୍ସବ ପାଳନ କରିବା ପାଇଁ ଆଉ ତାଙ୍କର ଦୁଇଟି ନେତା ଆରେଷ୍ଟ ହେଇଛନ୍ତି ତା ବିଷୟରେ ଡିସ୍କସ କରିବା ପାଇଁ ସେ ଅଞ୍ଚଳକୁ ଯାଇକି ସେମାନେ ଏକାଠି ହେଇଯାଇଥିଲେ ଜାଲିଆନବାଗ ଠାରେ। ହେଲା, ତ ଏ କଥା ଯେତେବେଳେ ଇଂରେଜ ସରକାର ଜାଣିଲା, ତ ସେଇ ଅମୃତସରର ସାମରିକ, ମାନେ ଯାହା ତମେ କହୁଛ ସାମରିକ ମାନେ ଡିଫେନ୍ସ, ମାନେ ଆର୍ମି କହିପାରିବ, ମୁଖ୍ୟ ଜେନେରାଲ ଯିଏ ଥିଲା, ସରି ତାର ମୁଖ୍ୟ ଯିଏ ଥିଲା, ଆର୍ମିର ମୁଖ୍ୟ ଜେନେରାଲ ଡାୟର, ହଠାତ୍ ଦଳେ ସୈନ୍ୟଙ୍କ ସହ ସେଠି ପହଞ୍ଚିଗଲା। କାହିଁକି? ଏମାନଙ୍କୁ ମନା କରାଯାଇଥିଲା, ବଟ୍ ଲୋକମାନେ ତ ଜାଣିନାହାନ୍ତି। ଆଉ ସେମାନଙ୍କୁ କିଛି ନ କହିକି, କିଛି ସୂଚନା ନ ଦେଇକି, ନିରସ୍ତ୍ର ମାନେ ଯୋଉମାନେ କିଛି ଅସ୍ତ୍ର ଧରିନଥିଲେ, ନିରୀହ ଲୋକମାନଙ୍କ ଉପରୁ ଗୁଳି ବର୍ଷଣା କଲେ। ବୁଝିବାକୁ ମନେ ରଖ, କିଏ? ଇଏ ଆମର ଜେନେରାଲ ଡାୟର ସୈନ୍ୟମାନଙ୍କୁ ନେଇକି ସେଠାରୁ ନେଇକି ଫାୟାରିଂ କରିଦେଲେ ସବୁ ଯାକ ଲୋକଙ୍କୁ। ହେଲା, କେମିତି ଆଉ ଜାଗା ଦେଖ ପିଲେ, ଜାଲିଆନାବାଗ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ଆଉ ବାହାରକୁ ଯାଇପାରିଲେ ନାହିଁ। ଭାବରେ ମୁଁ ତମକୁ ବୁଝାଇ, ଇଏ ଯଦି ଗୋଟେ ଜାଲିଆନାବାଗ ପଡ଼ିଆଟା, ଏଇଠି ବାହାରକୁ ଯିବା ପାଇଁ କେବଳ ଗୋଟିଏ ଏକା ରାସ୍ତା ଅଛି। ବୁଝ, ଏଇଠି ସବୁ ଲୋକମାନେ ଅଛନ୍ତି, ସେମାନେ ସେମାନଙ୍କର ଉତ୍ସବ ପାଳନ କରୁଛନ୍ତି, ଆଉ ସେମାନେ ଯୋଉ ନେତା ଆରେଷ୍ଟ ହେଇଛନ୍ତି ଦେଖୁଛନ୍ତି। ତ ଯୋଉ ସେ ଯୋଉ ଜେନେରାଲ ଡାୟର କଣ ହେଲା, ଏଇଠି ସୈନ୍ୟ ଧରି ପଳେଇ ଆସିଲା, ଏଇ ରାସ୍ତାଟାକୁ ସେ କଣ କଲା, ଅବରୋଧ କରିଦେଲା। ଓକେ, ଆଉ ଏଇଠୁ ସେ କଣ କଲା, ମନ ଇଚ୍ଛା ଗୁଳି ଚାଳନା କଲା, ଯୋଉଠିକି ଲୋକମାନେ ଆଉ ବାହାରକୁ ବାହାରି ପାରିଲେ ନାହିଁ। କାହିଁକି ବାହାରକୁ ଯିବେ କହିଲେ ସେଠି କିଏ ଅଛନ୍ତି, ଆର୍ମି ଅଛନ୍ତି, ଗୁଳି ଚାଳନା କରୁଛନ୍ତି। ତେଣୁ ସେଠୁ ସେ ନ ବାହାରିବା ଫଳରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଆଉ ସରକାରୀ ହିସାବରେ, ଇଂରେଜ ସରକାର ସେଠାରେ ହିସାବରେ ତମେ ଦେଖିବ, ତାଙ୍କେ କହୁଥିଲେ କି ଟୋଟାଲ 379 ଜଣ ମରିଛନ୍ତି ଆଉ ଆହତ ହେଇଛନ୍ତି 1200 ଜଣ। କିନ୍ତୁ ଗାନ୍ଧିଜୀ କହିଲେ, ତାଙ୍କେ ଯୋଉ ଗାନ୍ଧୀ ତଦନ୍ତ କଲେ, କହିଲେ ନାଇଁ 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 ନାଇଁ, 1200ରୁ 3600 ଥିଲା। କଣ ସରି, ଗାନ୍ଧିଜୀଙ୍କ ମତରେ 1200 ଆହତ, ସରି କୁଆଡେ ଗଲା, ଗାନ୍ଧିଜୀଙ୍କ ନିର୍ଦ୍ଦେଶ ହୋଇଥିବା ତଦନ୍ତ ଅନୁଯାୟୀ ଏଇ ସଂଖ୍ୟା ତମେ, ଗାନ୍ଧିଜୀ କହିଲେ ନାଇଁ ନାଇଁ, 379 ଜଣ ମରିନାହାନ୍ତି, 1200 ଜଣ ମରିଛନ୍ତି, ଆଉ 1200 ଜଣ ଆହତ ହେଇନାହାନ୍ତି, 3600 ଜଣ ଆହତ ହେଇଛନ୍ତି ବୋଲି ଗାନ୍ଧିଜୀ କହିଲେ। ଆଉ ଏହି ଘଟଣାଟି ପିଲେ ଯେହେତୁ ଜାଲିଆନାବାଗ ଅଞ୍ଚଳରେ ହେଇଥିଲା, କୋଉଠି ହେଇଥିଲା, ଜାଲିଆନାବାଗ ଅଞ୍ଚଳରେ ହେଇଥିଲା, ତ ତେଣୁ ଏହାକୁ ଜାଲିଆନାବାଗ ହତ୍ୟାକାଣ୍ଡ କହିଥିଲା। ପିଲେ ଦେଖ ଲୋକମାନେ କେମିତି ସବୁ ମରିକି ପଡୁଛନ୍ତି, ଆର୍ମି ମାନେ କେମିତି ଗୁଳି ଚାଳନା କରୁଛନ୍ତି, ଦେଖ ବୁଝା ପଡୁଛି ନା ପିଲେ? ଆଉ ଏଇଠୁ ଲୋକମାନେ ବାହାରକୁ ବାହାରିବା ପାଇଁ ଯୋଉ ରାସ୍ତା ଥିଲା, ସେଇ ରାସ୍ତାରେ ହିଁ ସେମାନେ ଠିଆ ହେଇ ପଡୁଛନ୍ତି, ଲୋକମାନେ ଯାଇପାରିଲେନି, ମରିଗଲେ। ହେଲା, ଆଉ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18 ତାରିଖରେ ରାଉଲତ ଆଇନ ବିରୋଧ ଆନ୍ଦୋଳନ ପ୍ରତ୍ୟାହାର କଲେ। ପିଲେ ଯୋଉ ଆନ୍ଦୋଳନ ଚାଲିଥିଲା, ରାଉଲତ ଗାନ୍ଧୀ ଦେଖିଲେ କି ବର୍ତ୍ତମାନ ଆନ୍ଦୋଳନଟି କଣ ହିଂସା ଦିଗରେ ପଳେଇଲାଣି, ଅହିଂସା ଦିଗ ନାହିଁ, ଲୋକମାନେ ପ୍ରସ୍ତୁତ ନାହାନ୍ତି। ତେଣୁ ସେ କଣ କଲେ, ଆନ୍ଦୋଳନକୁ ପ୍ରତ୍ୟାହାର କଲେ, ମାନେ ଉଠେଇଦେଲେ, ଆଉ ଆନ୍ଦୋଳନ କଲେ ନାହିଁ। କିଏ, ଗାନ୍ଧିଜୀ। କିନ୍ତୁ ସରକାର ଦ୍ୱାରା ରାଉଲତ ଆଇନ ପ୍ରତ୍ୟାହୃତ ହୋଇନଥିଲା ପିଲେ। କିନ୍ତୁ ଯୋଉ ରାଉଲତ ଆଇନ ସରକାର ଲଗେଇଥିଲା, ସେ ଆଇନ ଏବେ ବି ଲାଗିଥିଲା। ଗାନ୍ଧିଜୀ ହାର ମାନି ଯାଇଥିଲେ। ଗାନ୍ଧିଜୀ କୋଉ ଆନ୍ଦୋଳନରେ ହାରି ନଥିଲେ, କିନ୍ତୁ ଏହି ଆନ୍ଦୋଳନରେ ସେ କଣ ହେଇଥିଲେ, ଗାନ୍ଧିଜୀ ହାର ମାନିକି ଆନ୍ଦୋଳନ ରଖିଦେଇଥିଲେ। ବୁଝିଲା? ଆଉ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲା ପିଲେ, ଲକ୍ଷ୍ୟ ମାନେ ପୂରଣ ହେଇପାରିନଥିଲା। କିନ୍ତୁ ହଁ, ଅବଶ୍ୟ ଏଇ ଆନ୍ଦୋଳନ ସଫଳ ହେଇନଥିଲା, ତାପରେ ବି ଗାନ୍ଧିଜୀକୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ଏଇ ଆନ୍ଦୋଳନ ପ୍ରତିଷ୍ଠିତ କରିପାରିଥିଲା। ଗାନ୍ଧିଜୀକୁ ସମସ୍ତେ ଜାଣିବା ପାଇଁ ବା ପାଇଥିଲେ, ଆଉ ଗାନ୍ଧିଜୀ ବିଷୟରେ ସମସ୍ତେ ଜାଣି ସାରିଥିଲେ। ଆଉ ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ପିଲେ ଚକିତ କରିଥିଲା କି ଇଂରେଜ ସରକାର ଏତେ ତଳକୁ କେମିତି ଖସି ଯାଇ ପାରୁଛନ୍ତି, ସାଧାରଣ ଲୋକକୁ, ନିରସ୍ତ୍ର ଲୋକମାନଙ୍କୁ ସେମାନେ ଗୁଳି ଚାଳନା କେମିତି କରୁଛନ୍ତି ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ହେଲା, ତା ବାଦେ ଅମୃତସରର ଯୋଉ ଘଟଣା ଘଟିଲା, ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ଯୋଉ ଘଟିଲା, ପଞ୍ଜାବ ରାଜ୍ୟର ସାମରିକ ଆଇନ ଘୋଷିତ ହେଲା ପିଲେ। ଆଉ ସାମରିକ ମାନେ ବୁଝିବା ପାଇଁ ଟ୍ରାଏ କର। ଏଇ ଅମୃତସର ଘଟଣା ଘଟିଗଲା, ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଗଲା, ଘଟିଗଲା ପରେ ସେଠାରେ କଣ ହେଇଥିଲା, ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ତମେ କହିବ ସାମରିକ ଆଇନ ମାନେ କଣ? ସାଧାରଣ ସରକାର ଯୋଉ ଆଇନ ଚଲାଉଥିଲେ, ବର୍ତ୍ତମାନ ସାଧାରଣ ସରକାର ଚଲେଇବେନି, ସେଠାରେ କିଏ ଚଲେଇବ, ଆର୍ମି ଶାସନ କରିବେ। ବର୍ତ୍ତମାନ ଏଇ ଅଞ୍ଚଳରେ କିଏ ଶାସନ କରିବେ, ଆର୍ମି ଯାହା କହିବ ତାହା ହବ, ସେଠି ଲାଗୁ ହେଲା। ସରକାର ଆଉ ସେଠି ଶାସନ କଲା ନାହିଁ ସେ ପଞ୍ଜାବକୁ। ଏଠାରେ ଜନତା ଆର୍ମି ଶାସନ କରିବା ଦ୍ୱାରା ପିଲେ, ସେଠାରେ ପୋଲିସ ଶାସନ କରିବା ଦ୍ୱାରା ଏଠାରେ ଜନତା ଅକଥନୀୟ ପିଲେ ଅତ୍ୟାଚାର ସହିଲେ, ବହୁତ ଅତ୍ୟାଚାର ସହିବାକୁ ପଡିଲା। ଆଉ ଏ ଘଟଣା ପ୍ରଚାରିତ ହେବା ଫଳରେ ଯେତେବେଳେ ଘଟଣା ଚାରିଆଡେ ଜଣା ପଡିଲା, ସମଗ୍ର ଦେଶରେ ଆତଙ୍କର ବାତାବରଣ ଦେଖାଗଲା, ସମସ୍ତେ ଡରିଗଲେ କି ଏମିତି ବି ହେଇପାରୁଛି ଯୋଉଠିକି ସରକାର ଶାସନ ଚଲୁନି, ପୋଲିସ ଆଉ ଆର୍ମି ଯେମିତି ଯାହା ଚାହିଁବେ ତାହା କରିପାରିବେ ସେ ଲୋକମାନଙ୍କ ସହିତ। ଆଉ ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କରିଥିଲେ, କହିଥିଲେ କୌଣସି ପ୍ରକାରରେ ଭାରତୀୟ ମାନେ ସରକାରଙ୍କର ଏହି ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ପୈଶାଚିକ ପ୍ରବୃତ୍ତି ମାନେ ଯୋଉ ନିଷ୍ଠୁର ଆଚରଣ, ଅତ୍ୟନ୍ତ ନିଷ୍ଠୁର ଆଚରଣକୁ ଗ୍ରହଣ କରିବା ପାପ ବୋଲି ଗାନ୍ଧିଜୀ କହିଥିଲେ କି ଆମେ ଗ୍ରହଣ କରିବା ଉଚିତ ନୁହଁ। ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀ ଡାକରା ଦେଲେ। ତାପରେ ମହାତ୍ମା ଗାନ୍ଧୀ ଡିସାଇଡ୍ କଲେ ନାଇଁ, ପୁଣି ଥରେ ଆନ୍ଦୋଳନ କରିବାକୁ ପଡିବ, ଯଦି ଏମିତି ଚାଲୁଛି ଆମକୁ ଆମ ପାଇଁ ଲଢିବାକୁ ପଡିବ, ଆମ ହକ୍ ପାଇଁ ଲଢିବାକୁ ପଡିବ। ଓକେ, ଆଉ ଇଂରେଜ ସରକାର ବର୍ବଚରିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତାଙ୍କୁ ଯୋଉ ପିଲେ ତାଙ୍କର କୃତି ପାଇଁ, ତାଙ୍କର ଅବଦାନ ପାଇଁ ଯୋଉ ତାଙ୍କୁ ନାଇଟ୍ ପଦ ବା ଉପାଧି ମିଳିଥିଲା ବା ନାଇଟ୍ ପଦ ମିଳିଥିଲା, ସେଇଟାକୁ ସେ ଫେରାଇ ଦେଇଥିଲେ ଇଂରେଜ ସରକାର, କାରଣ ଇଂରେଜ ସରକାର ଦ୍ୱାରା ଦେଇଥିଲା। ଆଉ ଗାନ୍ଧିଜୀକୁ ଯୋଉ ମିଳିଥିଲା ପିଲେ କାଇଜର ଇ ହିନ୍ଦ, ବୁଝ ଏଇଟା ଦେଇଛି, ତମେ ଯଦି ପଢିପାରିବ ଦେଖ, କାଇଜର ଇ ହିନ୍ଦ ନାଇଟ୍ ପଦ କୌଣସି ବ୍ୟକ୍ତିର ମହତ୍ଵ ଗୁଣ ପାଇଁ, ରାଜା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାର ସେତେବେଳେ କଣ ଦଉଥିଲେ, ନାଇଟ୍ ପଦ ଦଉଥିଲେ ପିଲେ, ଯାହାର ଅର୍ଥ ପିଲେ ଥିଲା ସାର୍, ଯୋଉଟାକୁ ସିଏ ଆମର କିଏ ଫେରାଇ ଦେଇଥିଲେ, କୁହ କିଏ ଫେରାଇ ଦେଇଥିଲେ? ନା ରବୀନ୍ଦ୍ରନାଥ ଠାକୁର। ଆଉ ଯୋଉ କାଇଜର ଇ ହିନ୍ଦର ଅର୍ଥ ପିଲେ ହିନ୍ଦୁସ୍ତାନର ସମ୍ରାଟ, ଯାହାକୁ ମହାତ୍ମା ଗାନ୍ଧୀ ତାଙ୍କେ ଉପାଧି ଦେଇଥିଲେ, ସେଇଟା ମଧ୍ୟ ମହାତ୍ମା ଗାନ୍ଧୀ କହିଲେ ରଖ ତମ ଉପାଧି, ତମେ ଏତେ ନିଷ୍ଠୁର କାର୍ଯ୍ୟ କରିପାରୁଛ, ତମ ଉପାଧି ଆମକୁ ଦରକାର ନାହିଁ। ପିଲେ ବୁଝିଲା ମୁଁ ଯାହା କହିଲି ପାଠଟି? ମୁଁ ଭାବୁଛି ବୁଝିଥିବ। ଆଉ ଯଦି ତମର କିଛି ବି ଡାଉଟ୍ ଥିବ ପିଲାମାନେ, ମତେ କମେଣ୍ଟ ସେକ୍ସନରେ ଜଣାଅ। ଯେହେତୁ ପିଲେ ମୁଁ ଫାଷ୍ଟ ଟାଇମ୍ ଆଡୁ ଭିଡ଼ିଓ ବନଉଛି, ଧୀରେ ଧୀରେ ବନେଇବା ଶିଖୁଛି, ବର୍ତ୍ତମାନ କିଛି ବି ଭୁଲ ହେଇପାରେ। ଯଦି ବି କିଛି ଭୁଲ ହେଇଛି, କିଛି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ ତମେ ନିହାତି ଜଣେଇବ। ତାକୁ ଦେଖିକି ମୁଁ ଇମ୍ପ୍ରୁଭ୍ କରିବି କି ମୋର କୋଉଟା ଭୁଲ ରହୁଛି, ଯାହାଦ୍ୱାରା ପିଲାମାନେ ବୁଝିପାରୁନାହାନ୍ତି। ଓକେ, ଆଉ ପ୍ଲିଜ୍ ଯଦି ତମ ଭିଡ଼ିଓଟି ଭଲ ଲାଗୁଛି, ମୋ ପଢ଼େଇବା ତମକୁ ଯଦି ଭଲ ଲାଗୁଛି, ସପୋର୍ଟ କର ପିଲାମାନେ। ଓକେ, ନୂଆ ନୂଆରେ ଭିଡ଼ିଓ ବନଉଛି, ସପୋର୍ଟ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭଲ ଲାଗିଲେ। ଓକେ, ଯାହାଫଳରେ ମୁଁ କ'ଣ କରିପାରିବି, ଆଗକୁ ଆଗକୁ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି ଆଉ ତମମାନଙ୍କୁ ପଢ଼େଇ ପାରିବି। Thank you ପିଲାମାନେ, ପଢ଼ାପଢ଼ି ଜାରି ରଖ। ଯଦି କିଛି ବି ଅସୁବିଧା ହେଉଛି ତମେ କମେଣ୍ଟ ସେକ୍ସନ ମୋତେ ଜଣାଅ। Thank you.